ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। ଆସନ୍ତା ଜୁନ 13 ତାରିଖଠୁ ଲୋକସେବା ଭବନକୁ ଯାଇପାରିବେ ସାମ୍ବାଦିକମାନେ। ଦୀର୍ଘ 4 ବର୍ଷ ପରେ ସାମ୍ବାଦିକମାନେ ଏଥର ଖବର ସଂଗ୍ରହ ପାଇଁ ଲୋକସେବା ଭବନ ଭିତରକୁ ପ୍ରବେଶ କରିପାରିବେ। କୋଭିଡ ମହାମାରୀ କାରଣରୁ 2020 ମସିହାଠାରୁ ସାମ୍ବାଦିକମାନଙ୍କୁ ଲୋକସେବା ଭବନ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ତେବେ ଦୀର୍ଘ ଦିନ ଧରି କାର୍ଯ୍ୟରତ ସାମ୍ବାଦିକମାନେ ଲୋକସେବା ଭବନ ଭିତରକୁ ପ୍ରବେଶ ନିମନ୍ତେ ଦାବି କରୁଥିଲେ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ନିକଟରେ ସରକାର ଓ ପ୍ରଶାସନର ଠିକ୍ ନେଇ ଖବର ପହଞ୍ଚାଉଥିବା ଏହି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଲୋକସେବା ଭବନକୁ ପ୍ରବେଶ ନିମନ୍ତେ ଅନୁମତି ଦିଆଯାଇନଥିବା ପରେ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ଏବେ ଜୁନ 13 ତାରିଖଠୁ ଲୋକସେବା ଭବନକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ରିପୋର୍ଟ ପ୍ରତିଦିନ ଟିଭି।